ଦେଖନ୍ତୁ, ନବୀନ ପଟ୍ଟନାୟକ 25 ବର୍ଷ ଓଡ଼ିଶାକୁ ଶାସନ କରିଲେ ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ମୌଳିକ ସୁବିଧା ହେଉ କି ଜଳ ବ୍ୟବସ୍ଥା ହେଉ କି ମେଡ଼ିକାଲ ସୁବିଧା ହେଉ କି କୌଣସି କାରଖାନା ହେଉ, କୌଣସି ସୁବିଧା ମଧ୍ୟ ଗଞ୍ଜାମବାସୀ ପାଇପାରିଲେ ନାହିଁ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଡକ୍ଟରର ଅଭାବ ସହିତ ରେଫରାଲ ହସ୍ପିଟାଲ ପାଲଟି ଯାଇଛି ବ୍ରହ୍ମପୁର ମେଡ଼ିକାଲ କଲେଜ। ଆପଣମାନେ ଦେଖିବେ, ଯେତିକି ବି ରୋଗୀ ଆସୁଛନ୍ତି, ସମସ୍ତଙ୍କୁ ରେଫର କରାଯାଉଛି। ଏଇଠାରୁ ବିଶାଖାପାଟଣା, କଟକ, ଭୁବନେଶ୍ୱରକୁ ରେଫର କରାଯାଉଛି। କୌଣସି ପ୍ରକାରର ମୌଳିକ ସୁବିଧା ଗଞ୍ଜାମବାସୀ ପାଇପାରୁନାହାନ୍ତି। ସେଥିମଧ୍ୟରେ ଆମର ମୁଖ୍ୟମନ୍ତ୍ରୀ ନିଜ ହିଞ୍ଜିଳିକାଟୁରେ ପ୍ରାର୍ଥୀ ହେଇ ଜିତୁଥିଲେ ସତ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାଟୁର ଉନ୍ନତି ହେଇନାହିଁ, କେବଳ ଲାଇଟ୍ ଶଯ୍ୟାରେ ହିଁ ରହିଯାଇଛି। ତଥାପି ମଧ୍ୟ ସେଠାର ସବୁ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ ସୁରଟକୁ। ବର୍ତ୍ତମାନ ଏଇ ବର୍ଷ 2024 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ପ୍ରାର୍ଥୀ ହେବା ସହିତ ବର୍ତ୍ତମାନ ଆମର କଣ୍ଟାବାଞ୍ଜିରୁ ମଧ୍ୟ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି। ଏଥିରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଭେଜିଆ ବାଇଗଣ ମଞ୍ଜି ହିଞ୍ଜିଳିରେ ବୋଇଲା ଏମିତି ଝାଞ୍ଜି ଯେ ନବୀନ ବାବୁ ଗଲେ କଣ୍ଟାବାଞ୍ଜି। ଆଉ ଗୋଟେ କଥା, ଆପଣ ବ୍ରହ୍ମପୁରର ମୌଳିକ ସମସ୍ୟା ନେଇ କ'ଣ କହିବେ? ଆଉ ଏମ୍କେସିଜିରେ ଆଜି ମଧ୍ୟ 40ରୁ 50% ପଦବୀ ଖାଲି ରହିଛି ଡକ୍ଟରମାନଙ୍କର, ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ବ୍ରହ୍ମପୁରର ମୁଖ୍ୟ ସମସ୍ୟା ହେଲା ପାଣି। ପାଣି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ପହଞ୍ଚିବା କଥା, ତାହା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତା ସହିତ ରହିଲା ରୋଡ଼, ରାସ୍ତାଘାଟ ସମସ୍ୟା। ଆପଣମାନେ ଦେଖିପାରୁଥିବେ, ରାସ୍ତାଘାଟ ଯେମିତିକି ସେମିତି ହିଁ ଅଛି। ଆମର ଗେଟ୍ ବଜାରରେ ଏମିତି ପ୍ରକାର ଭିଡ଼ ହେଉଛି, ତାର ରିଙ୍ଗ ରୋଡ଼ ପାଇଁ ବୋଲି ମଞ୍ଜୁରୀ ମିଳିସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ତା ପେପରରେ ସିଗ୍ନେଚର ହେଇକି ରହିଛି ସିନା, କାମରେ ପରିଣତ ହୋଇପାରି ନାହିଁ। ଆଉ ରହିଲା ମେଡ଼ିକାଲ ସମସ୍ୟା କଥା। ମେଡ଼ିକାଲରେ ଏବେ ପର୍ଯ୍ୟନ୍ତ କୌଣସି ଡକ୍ଟର ମାନେ ଫୁଲଫିଲ୍ ହେଇପାରୁନାହାନ୍ତି। ସବୁ ପଦବୀରେ ଡକ୍ଟର ବି ନାହାନ୍ତି। ସେଥିପାଇଁ ମାନେ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆକୁ ଏହି ସମସ୍ୟା ସବୁ ଦୂର କରିବା ପାଇଁ ବୋଲି ମୁଁ ସମସ୍ତ ଜନସାଧାରଣମାନଙ୍କୁ ଏତିକି ନିବେଦନ କରୁଛି, ଗୋଟିଏ ଥର ସରକାର ବଦଳେଇକି, ବିଜେପିକି ଭୋଟ ଦେଇକି ସରକାର ବଦଳାଇବା ପାଇଁ ଚେଷ୍ଟା କରନ୍ତୁ।